राष्ट्रीय शिक्षा नीति रे जो माने बनेले से माने कई राजनीतिक लोक नथिले प्रधानमंत्री नरेंद्र मोदी भारत बर्षर विश्व प्रसिद्ध वैज्ञानिक डॉक्टर कस्तूरी रंगन को दायित्व देले शिक्षा नीति को बनेवा पई सीए देशर अब्दुल कलाम तो परे सबुठ बड़ रॉकेट साइंटिस्ट बहुत लोक को परामर्श करी से बनेले गोटे निर्जा स्थान थिला जे पाठ पढ़ाटा मातृभाषा और स्थानीय भाषा करिबा पई पड़िबो कोरापुट जिलार स्थानीय भाषा कौन देशीय भाषा ना नहीं कोया भाषा ना नहीं एठिकार आदिवासी लोक मातृभाषा कौन बही पढ़ा भाषा ओडिया लेखा भाषा ओडिया किंतु गोटे विषय को मन पकातु ये कहा जाए धानर उत्पत्ति स्थान है कोरापुट जिला धान जत उत्पत्ति कथा आसला मानव सभ्यतार से बोधे इंग्लिश भाषा नथिबो ओडिया भाषा भी नथिबो ए अंचल रे भाषा कौन थिबो 1835 रे इंग्रेज शासक माने गोटिए नीति आनिले मैकले नामक जने व्यक्ति को डाकी के आनिले कहिले ये देश को ए देशर बुद्धिमान लोक मानकर देश साहसी लोक मानकर देश ଏହାକୁ ଆମକୁ ଲମ୍ବା ସମୟ ପର୍ଯ୍ୟନ୍ତ ଅକ୍ତିଆର କରିବା ପାଇଁ ହେଲେ ୟାଙ୍କୁ ବୋକା ବନେଇବା ପାଇଁ ପଡିବ ୟାଙ୍କୁ ୟାଙ୍କ ମୂଳ ପାଠରୁ ବିଚ୍ୟୁତ କରିବା ପାଇଁ ପଡିବ ତେଣୁ ଇଂଲିଶ ଭାଷାକୁ ପୁରା ୟୁରୋପରେ ଆଜି ସବୁ ଦେଶରେ ଇଂଲିଶ ଚାଲେନି ବହୁ ଦିନ ପର୍ଯ୍ୟନ୍ତ ୟୁକେରେ ଇଂଲଣ୍ଡରେ ଇଂଲିଶ ତାଙ୍କର ଲୋକାଲ ଭାଷା ନଥିଲା ବହୁ ଦିନ ପର୍ଯ୍ୟନ୍ତ ପରେ ହେଲା ମେକଲେ କିନ୍ତୁ ବ୍ରିଟିଶ ମାନଙ୍କ ଯୋଜନାରେ ଆମ ଦେଶରେ ଇଂଲିଶକୁ ଲଦିଲେ ଆଜି ବି ଆମେ ଭ୍ରମରେ ଅଛନ୍ତି ଆଦିବାସୀ ପିଲାକୁ ଇଂଲିଶ ପଢ଼େଇ ଦେଲେ ସିଏ ବୈଜ୍ଞାନିକ ହେଇଯିବ ବିଲକୁଲ ହବନି କୟା ଭାଷାରେ ପଢ଼ିଲେ ଦେଶିଆ ଭାଷାରେ ପଢ଼ିଲେ ତା ଭିତରେ ଥିବା ସୃଜନଶୀଳତା ଚରମ ପରିପ୍ରକାଶ ହବ ରାଷ୍ଟ୍ରୀୟ ଶିକ୍ଷାନୀତି ଇଏ ଆଜି କଥା କହୁଛି ନବରଙ୍ଗପୁର କଲେଜ ଏଇଭଳିଆ କଥାକୁ ଚିନ୍ତା କରୁ କୋର୍ସେ ସେହିଭଳିଆ କଥା ଉପରେ ବନ ନବରଙ୍ଗପୁର ଜିଲ୍ଲାରେ ମକା କପା ଧାନ ପନିପରିବା ଏଗୁଡ଼ିକ ଆଜି ବହୁତ ଉତ୍ପାଦିତ ହେଲାଣି କିନ୍ତୁ ଏ ଉତ୍ପାଦନର ଭାଲ୍ୟୁ ଆଡିସନ କ'ଣ ହେଉଛି ତା ପାଇଁ କ'ଣ କୋର୍ସ ଦରକାର ତା ପାଇଁ କ'ଣ କୌଶଲ୍ୟ ଦରକାର ତାକୁ ଆମକୁ ଶିକ୍ଷା ସାଙ୍ଗେ ଯୋଡ଼ିବା ପାଇଁ ପଡ଼ିବ ଚାକିରି ପାଇଁ ନୁହେଁ ଏମ୍ପ୍ଲୟ ନୁହେଁ ଏମ୍ପ୍ଲୟ ତିଆରି କରିବା ପାଇଁ ପଡିବ ଚାକିରି ଖୋଜିବା ଲୋକ ନୁହେଁ ଚାକିରି ଦେବା ଲୋକ ବନେଇବା ପାଇଁ ପଡିବ ଇଏ ରାଷ୍ଟ୍ରୀୟ ଶିକ୍ଷା ନୀତି ଉଲ୍ଲେଖ କରୁଛି ତାର ମୂଳ ସର୍ତ୍ତ ଯୋଉ କଥାଟାକୁ ଆମେ ଜନ୍ମ ହେବା ପରେ ପିଲାଟା ପ୍ରଥମେ ଯୋଉ ଭାଷା ଶୁଣୁଛି ପ୍ରଥମେ ଯୋଉ ଭାଷାରେ ଦୁଇ ଶବ୍ଦ କହୁଛି ଯଦି ସେ ଭାଷାରେ ପ୍ରାରମ୍ଭିକ ଅବସ୍ଥାରେ କୌଣସି ଭାଷା ପ୍ରତି ଆମେ ଆପତ୍ତି ରଖିବା ଉଚିତ ନୁହେଁ ଇଂଲିଶ ଭାଷା ପର୍ଯ୍ୟନ୍ତ ଯାହାକୁ ଆଗକୁ ଯିବାର ଅଛି ଯାହାକୁ ଆମର ନବରଙ୍ଗପୁର ଜିଲ୍ଲାର ମକାକୁ କପାକୁ ଲଣ୍ଡନରେ ପହଞ୍ଚିବା ଅଛି ସେ ଇଂଲିଶ ପଢିକି ଯାଉ କିନ୍ତୁ ଯିଏ ଉତ୍ପାଦନ କରିବ ଗାଁ ଘର ଲୋକମାନଙ୍କ ସାଙ୍ଗେ ମିଶିକି ଚାଷ ବଢ଼େଇବ ତାକୁ ଇଂଲିଶ ପଢିବାର କୌଣସି ଆବଶ୍ୟକତା ନାହିଁ ତାକୁ ତା ମାତୃଭାଷାରେ ବୁଝିବା ପାଇଁ ପଡିବ ପଢିବା ପାଇଁ ପଡିବ ଇଏ ସ୍ପଷ୍ଟତା ଆଜି ସମାଜ ଭିତରେ ଯେତେ ଜଲ୍ଦି ଆସିବ ସେ ପାଇଁ କସ୍ତୁରୀ ରଙ୍ଗନ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଏହାକୁ ଉଲ୍ଲେଖ କରିଛନ୍ତି